ଲିମିଟେଡ୍ର 49.38% ଅଂଶଧନ ଅଧିଗ୍ରହଣ କରିଛି ଆଦାନୀ ପୋର୍ଟ ଏସଇଜେଡ୍ ଲିମିଟେଡ୍। 1050 କୋଟି ମୂଲ୍ୟର ଏହି ଅଧିଗ୍ରହଣ ପରେ ଦେଶର ବୃହତ୍ତମ ତୃତୀୟ ପକ୍ଷ ଲିକ୍ୱିଡ୍ ଟ୍ୟାଙ୍କ ଷ୍ଟୋରେଜ୍ ପ୍ଲେୟର ହୋଇଛି ଆଦାନୀ ପୋର୍ଟ ଆଣ୍ଡ ଏସଇଜେଡ୍ ଲିମିଟେଡ୍। ଇଣ୍ଡିଆନ୍ ଅଏଲ୍ ଟ୍ୟାଙ୍କିଂ ଲିମିଟେଡ୍ ହେଉଛି ଦେଶର ବୃହତ୍ତମ ଥାର୍ଡ ପାର୍ଟି ଲିକ୍ୱିଡ୍ ଟ୍ୟାଙ୍କ ଷ୍ଟୋରେଜ୍ କମ୍ପାନୀ। ଆଦାନୀ ପୋର୍ଟ ଏସଇଜେଡ୍ ଲିମିଟେଡ୍ ଆଇଓଟିଏଲ୍ର 49.38% ସହ ଆଇଓଟି ଉତ୍କଳର 10% ଷ୍ଟେକ୍ ଅଧିଗ୍ରହଣ କରିଛି। 0.6 କିଲୋମିଟର କ୍ରୁଡ୍ ଷ୍ଟୋରେଜ୍ ପାଇଁ କମ୍ପାନୀ ନିକଟରେ ଏକ ବୁଟ୍ ଚୁକ୍ତି ସ୍ୱାକ୍ଷର କରିଛି। ଆଦାନୀ ପୋର୍ଟ ଏସଇଜେଡ୍ ଲିମିଟେଡ୍ ହେଉଛି ଦେଶର ସର୍ବବୃହତ୍ ଟ୍ରାନ୍ସପୋର୍ଟ ୟୁଟିଲିଟି କମ୍ପାନୀ। ଗତ 26 ବର୍ଷ ଭିତରେ ଆଇଓଟିଏଲ୍ 5ଟି ରାଜ୍ୟରେ 2.4 ମିଲିୟନ୍ କିଲୋଲିଟର କ୍ଷମତା ବିଶିଷ୍ଟ 6ଟି ଟର୍ମିନାଲ୍ ନିର୍ମାଣ କରିସାରିଛି, ଯାହା ମଧ୍ୟ ରହିଛି କ୍ରୁଡ୍ ଏବଂ ଶୋଧିତ ପେଟ୍ରୋଲିୟମ୍ ଉତ୍ପାଦ। ଏହା ମଧ୍ୟରେ ମହାରାଷ୍ଟ୍ରର ନବଘର ଟର୍ମିନାଲ୍, ଛତିଶଗଡ଼ର ରାୟପୁର ଟର୍ମିନାଲ୍ ଏବଂ ଗୋଆ ଟର୍ମିନାଲ୍। ବୁଟ୍ ଟର୍ମିନାଲ୍ଗୁଡ଼ିକ ହେଉଛି ପାରାଦୀପରେ ଥିବା ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ୍ର ବୁଟ୍ ଟର୍ମିନାଲ୍, ମହାରାଷ୍ଟ୍ରର ଜେଏନ୍ପିଟିରେ ଥିବା ଓ1ଏମ୍ ସହ ଆଇଓସିଏଲ୍ ଚୁକ୍ତି ଏବଂ ଗୁଜରାଟର ଡୁମାଦ୍ରେ ଥିବା ବୁଟ୍ ଟର୍ମିନାଲ୍ ଅନ୍ତର୍ଭୁକ୍ତ। ତାମିଲନାଡୁ ନମାକଲରେ କମ୍ପାନୀର 15 TPD କ୍ଷମତା ବିଶିଷ୍ଟ ବାୟୋଗ୍ୟାସ୍ ପ୍ଲାଣ୍ଟ ରହିଛି। ପାରାଦୀପ ପୋର୍ଟରେ 0.6 ମିଲିୟନ୍ କିଲୋଲିଟର କ୍ଷମତା ବିଶିଷ୍ଟ କ୍ରୁଡ୍ ଅଏଲ୍ ଷ୍ଟୋରେଜ୍ ପାଇଁ ନିକଟରେ କମ୍ପାନୀ ନୁମାଳିଗଡ଼ ରିଫାଇନାରୀ ଲିମିଟେଡ୍ ସହ 25 ବର୍ଷ ବୁଟ୍ ଚୁକ୍ତି ସ୍ୱାକ୍ଷର କରିଛି। ବିଶେଷ କରି ଆଇଓଟିଏଲ୍ର ଚୁକ୍ତି ଦେଶର ପ୍ରମୁଖ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଏବଂ ତୈଳ କମ୍ପାନୀ ସହ ରହିଛି। 2022 ଆର୍ଥିକ ବର୍ଷରେ ଆଇଓଟିଏଲ୍ର ରେଭିନ୍ୟୁ 526 କୋଟି ଥିବାବେଳେ ଇବିଆଇଟିଡିଏ 357 କୋଟି ଟଙ୍କା ରହିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।